ଜଗନ୍ନାଥ ମୁଁ ଆପଣ ମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନୁ ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ରେ। ତ ଆପଣ ମାନଙ୍କୁ ମୁଁ ପୂର୍ବ ଭିଡ଼ିଓ ଯାହାର ସବୁ ଦେଖେଇଥିଲି କି ଆମ ଟ୍ରିପ୍ କେମିତି ସବୁ ହେଲା ଆଉ କ'ଣ କ'ଣ ସବୁ ହେଲା। ତ ଯାଆନ୍ତୁ ପ୍ରଥମେ ଯାଆନ୍ତୁ ସେ ଭିଡ଼ିଓ ଯାହା ସବୁ ଦେଖନ୍ତୁ ମସ୍ତ ମସ୍ତ ସବୁ ଭିଡ଼ିଓ ହେଇଛି ଆଉ ଆପଣ ନିଶ୍ଚିତ ଲୋକେ ଗୋଟେ ଲାଇକ୍ କରିବା ତ ବନ୍ତାଏ ମାନେ ସେମିତି ଟାଇପ୍ର ଗୋଟେ ଭିଡ଼ିଓଟି ହେଇଛି ମୁଁ ଆପଣମାନଙ୍କୁ କହୁଛି। ଆଉ ମୁଁ ବର୍ତ୍ତମାନ ବାହାରିଛି ନାଇଟ୍ରେ ଗୋଟେ ସୁନ୍ଦର ସାଇଜ୍ ଲୋକେସନ୍କୁ ଯେଉଁଟାକି ଆମ ବ୍ରହ୍ମପୁର। ଆମ ବ୍ରହ୍ମପୁରକୁ ଜାଣିଛନ୍ତି ରେଶମ ସହର ମାନେ ସବୁ ଏଠୁ ଗଣେଶ ପୂଜାରୁ ନେଇକି କାଳୀ ପୂଜା ହଉ ଯେଉଁଟା ବି ଆମର ଏଠି ଫାଷ୍ଟ ତ ବନ୍ତ ବନ୍ତା। ତାପରେ କ'ଣ କରିବା ବର୍ତ୍ତମାନ ମୁଁ ବାହାରିଛି ଗୋଟେ ସୁନ୍ଦର ସାଇ ଲୋକେସନ୍କୁ ଯେଉଁଟାକି ଆମ ମାନେ ବ୍ରହ୍ମପୁର ସହରରେ ପ୍ରତିବର୍ଷ ହୁଏ ସେଇ ଜାଗାରେ କାଳୀ ପୂଜା ଫର୍ମସ୍। ଆଉ ଦେଖିଲେ ଦିୱାଲୀ ଟାଇମ୍ ପୁରା ଚୁଡ଼ି ଚୁଡ଼ି ଖାଲି ଦେଖିଲେ ଖାଲି ବାଣ ହିଁ ଫୁଟୁଛି। ତ ବ୍ରହ୍ମପୁରରେ ମୁଁ ବାହାରିଛି କେଉଁ ଜାଗା ଜାଣିଛନ୍ତି କୋଡ଼ାସିଂ। ମୁଁ ଗତ ବର୍ଷ ଯାଇଥିଲି ସେଇ ପ୍ଲେସ୍ଟିକୁ କି ଯେଉଁମାନେ ଦେଖିନାହାନ୍ତି ଆଇ ବଟନ୍ରେ ଲିଙ୍କ୍ ଅଛି ସେଠାରେ ଯାଇ ଦେଖିଦିଅନ୍ତୁ। ଆର ବର୍ଷ ବି ସେ ଜାଗାକୁ ଯାଇଥିଲି ଡେରେ ସୁଟ୍ କରିଥିଲି ବଟ୍ ନାଇଟ୍ରେ ସୁଟ୍ କରିନି। ତ ଆପଣମାନଙ୍କ ଡିମାଣ୍ଡ ଥିଲେ କି ଭାଇ ନାଇଟ୍ରେ ସୁଟ୍ କଲେନି କ'ଣ ପାଇଁ ତ ବାହାରି ପଡ଼ିଲି ସେଥିପାଇଁ ନାଇଟ୍ରେ ସୁଟ୍ କରିବା ପାଇଁ ବାହାରେ ଟିକେ ନଏଜ୍ ହେଉଛି କ୍ଷମା କରିଦେବେ ଆପଣ ଟିକେ ଇୟରଫୋନ୍ ଦେଇ ଶୁଣିଦେବେ ଭିଡ଼ିଓଟାକୁ। ତାପରେ ମୁଁ ଭାବୁଛି ଏବେ ସେଇ ଲୋକେସନ୍କୁ ରାତି ବର୍ତ୍ତମାନ ଛଡ଼ା ହେଇଛି ତ ଚାଲନ୍ତୁ ଯିବା ସେ ଲୋକେସନ୍ଟି ବହୁତ ଏତେ ସୁନ୍ଦର ହେଇଛି ନା ଭାଇ ମୁଁ ଦେଖୁଥିଲି ଗୋଟେ ରିଲ୍ସରୁ ଆଉ ଆଖି ରହିଲାନି ଫଟାଫଟ ସେ ମାନେ କାଲି ଦୀପାବଳି ସେଦିନ ମାଆଙ୍କର ପୂଜା ଷ୍ଟାର୍ଟ ହେଲା ତ ମୁଁ ବାହାରି ପଡ଼ିଛି ଆଜି ଆଜି ସୋମବାର। ତ ଚାଲନ୍ତୁ ଫଟାଫଟ ସେ ଯିବା ଆଉ ସେଇ ଜାଗାକୁ ଏକ୍ସପ୍ଲୋର୍ କରିବା ଆଉ ଦୟାକରି ଯଦି ସେ ଜାଗାରେ କ୍ରାଉଡ଼ ଥିବ ମୁଁ ଆପଣମାନଙ୍କୁ ସେ ଜାଗାରେ କିଛି ଭଲସେ ମୁଁ କହିପାରିବିନି। ତ ଚାଲନ୍ତୁ ଆଉ ଭିଡ଼ିଓକୁ ଲମ୍ବା ନ କରି ଫଟାଫଟ ସେ ଯିବା ସେଇ ଜାଗାକୁ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ଫଟାଫଟ ସେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ରେ ଗୋଟେ ସବସ୍କ୍ରାଇବ୍ କ୍ଲିୟର୍ କରିଦେଇ ଗୋଟେ ଭଲ କଥା ଟିକେ ଲେଖିଦେବେ କମେଣ୍ଟ ବକ୍ସରେ। ଆଉ ଚାଲୁ ଆମେ ସେ ଜାଗା ଆଡ଼େ ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସେ ଜାଗାରେ ମାନେ ଲାଇଟ୍ ଦ୍ୱାରା ସଜ୍ଜିତ ହେଇଅଛି ଆଉ ରୋଡ଼ ଯାଏ ଏତେ ସୁନ୍ଦର ସେ ଅଛି ତାର କିଛି ଝଲକ ଆପଣମାନେ ପାଆନ୍ତୁ। ଆମେ ବି ଯାଉଛୁ ମାଆଙ୍କର ଲୋକେସନ୍ ତ ଚାଲନ୍ତୁ ସେଇ ଜାଗାକୁ ଯାଇ ଆପଣମାନଙ୍କ ସହିତ ମିଶୁଛି। ରେଶମ ସହର ବ୍ରହ୍ମପୁରର ସକାଳ ଷ୍ଟାର୍ଟ ହୁଏ ବ୍ରହ୍ମପୁର ପ୍ରସିଦ୍ଧ ପୁରୀ ଉପମାରେ ଆଉ ଶେଷ ହୁଏ ମା ବୁଢ଼ୀ ଠାକୁରାଣୀ ପାଖରେ। ସେହି ଭିତରେ ବି ବାଦ ପଡ଼ିନି ବ୍ରହ୍ମପୁରର ପ୍ରସିଦ୍ଧ ଜିନିଷ ଯେଉଁଟାକି ହେଉଛି ପାଟ ଲୁଗା ଆଉ ତାର ଆଚାର ପାମ୍ପଡ଼। ତାକୁ ବାଦ ଦେଲେ ମଧ୍ୟ ବ୍ରହ୍ମପୁର ତାର କଳା ସଂସ୍କୃତି ପରମ୍ପରା ପାଇଁ ଦେଶ ବିଦେଶରେ ବହୁତ ବେଶୀ ପ୍ରସିଦ୍ଧ। ସେହି ଭିତରେ ବାଦ ପଡ଼ିନି ଆମର ଦୁର୍ଗା ପୂଜା କାଳୀ ପୂଜା ଗଣେଶ ପୂଜା। ସେହିଭଳି ଏକ ନୂଆର କାଳୀ ପୂଜା ହେଉଛି ଆମର ଏଇ କୋଡ଼ାସିଂର କାଳୀ ପୂଜା। କୋଡ଼ାସିଂର କାଳୀ ପୂଜାକୁ ଚାଲନ୍ତୁ ବର୍ତ୍ତମାନ ଏକ୍ସପ୍ଲୋର କରିବା ଆପଣମାନଙ୍କୁ ଦେଖେଇବା। ସୋ ଫାଇନାଲି ଗାଇସ୍ ବର୍ତ୍ତମାନ ମୁଁ ପଳାଇ ଆସିଲି ଆପଣମାନଙ୍କର ମୋଷ୍ଟ ଫେଭରେଟେଡ୍ ଜାଗା ଯେଉଁଟାକି ଥିଲା ମୋ ବ୍ୟାକ୍ଗ୍ରାଉଣ୍ଡରେ ଦେଖିପାରୁଥିବେ ଯେଉଁଟାକି ହେଉଛି କୋଡ଼ାସିଂର କାଳୀ ପୂଜା। ତ ଚାଲନ୍ତୁ ପ୍ରଥମରେ ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଥିବେ ରୋଡ଼ ଯାଏ ଏମିତି ଲାଗିକି ସଜାଇଛି କି ଲାଗୁଛି କି ଗୋଟେ ଆକାଶର ତାରା ହିଁ ଲାଗିଯାଇଛି ଏମିତି ଲାଗୁଛି ନା ନାହିଁ। ତ ମୋତେ ସେମିତି ଭାଇ ଫିଲ୍ ହେଲା ଆପଣମାନଙ୍କୁ ଫିଲ୍ ହେଲା ଯଦି ଟିକିଏ ମୋତେ କହିଦେବେ। ତ ଚାଲନ୍ତୁ ଫଟାଫଟ ସେ ଯିବା ରୋଡ଼ ସେପଟକୁ ଆଉ ସେପଟେ ହେଇଛି ମା କାଳୀଙ୍କର ବହୁତ ବଡ଼ ପେଣ୍ଡାଲ ଆଉ ଏଇଟା ତ କିଛି ବାହାରୁ ଆପଣମାନଙ୍କୁ ଏମିତି ଦେଖାଯାଉଛି ଗୋଟେ ରାଜପ୍ରସାଦ ଭଳିଆ ଭିତରକୁ ଗଲେ ଆହୁରି କେତେ କ'ଣ ଅଛି ଚାଲନ୍ତୁ ସେଟା ଦେଖେଇ ଆପଣମାନଙ୍କୁ ଆସନ୍ତୁ ତାପରେ।
So finally guys, bortoman mu apan manaku buli dekhai deli ki amara khoda singro kali puja kemti bolo thila prati barsha bhai mtmt hue mero alaga leveling hue au e barsha mero mu gure khasya jinsa dekhli sedi janchandi kon pura mero le ja choto choto kathra ta khonda nai seida re pura mero bona jaisi au bhitar ta kola kar thila korai ni jo video apan manaku dekhaili seya sabu gutu gute choto choto kathra nal ta gute patra sukhila patra re bona jaisi bhai ena dekhi mu akhi putar lagiyala apan mane bhabuthe puja ko stitch piece korai to bode se sita putare kemti nai bhai seya sabu gutu gute kathra bona jaisi से गुटे अनेक दिन से देखली आ मां को त आपन मानको देखली कमन टाइम रे हमें किने गल्लु आउर से टाइम रे भी आळत टाइम में आथि वारु उड़िया भाई मां को माने आशीष मिलला हमको एकी मते बहुत बढ़िया लागला तो ए वर्ष म काली पूजा बेस्ट लागला भाई हमरो फोटा सिंह रो तो आशा कर छी कि आपन मानको बढ़िया लागियो वीडियोडा आ दीपानी रे वीडियो बनेनी भाई घर रे टिके टेक्निकल प्रॉब्लम थिला आपन माने मैनेज करते मु जानछी आ फेतने म काली पूजा रे वीडियो बनेली आ आगु को अछि मस्त मस्त वीडियो सब अछि त आगु भाबी जुड क्यों ने वीडियो करबी जदी आपन ए वीडियो रे ठीक यस कमेंट जदी बेसी लोक देले म आबु छी क्यों ने वीडियो गुटे करबी त सते मैं इंस्टाग्राम त आपन मन जानिबे इंस्टाग्राम रे म पोल पकेबी त साइड रे इंस्टाग्राम अछि जुड फॉलो कर देबे आ चलु आमे भी आपन भी आसी दर्शन करंतु मा रहउचंदी मिनिमम ब्रह्मपुर बासी जे देखु त वीडियो न त गंजाम रे जे देखुचंदी आसंतु मा पागा पे के रहबे सप्ताह दे सप्ताह पर थरी रहले रही परे म जाननी छी जरे त आपन माने भी आसंतु एबे त माने एडा दीपावली रे हला दीपावली बास सोमवार मु आसी तो आसंत आपरे आपन माने वीडियो द्वारा देखि गिरी आ शेयर भी करंतु जे जाननांती ब्रह्मपुर कोडी बेसी फेमस दुर्गा काली पूजा होची हमरा तो सेडी आसी देखिए लोक कोडासिन काली पूजा इज बेस्ट नंबर 1 लागला भाई आपन माने भी आसी देखंतु तो फटाफट से ए वीडियो रे गोटे लाइक कर दंतु तोले गोटे कमेंट करी चैनल रे सब्सक्राइब करी तो फैमिली रे मेंबर हो जाछु रोइली नमस्कार जय जगन्नाथ हर हर महादेव जय मां काली।